ତାପରେ ଆମେ ବସିବା ଆପଣଙ୍କ ସହିତ ମୁଁ ବସିବି ଆଲୋଚନା ଆଲୋଚନା କରିବା। ସେମାନେ ଯଦି କହନ୍ତି ଯେ ହଁ ଆମେ ଦେବୁ, ଆପଣ କେବେ ସମୟ ଦେବେ ସେ ଅନୁସାରେ ବସିବେ। ସେମାନଙ୍କ ସମସ୍ତେ ତ ଏଇଠି ସହରରେ ରହୁନାହାନ୍ତି, ବିଭିନ୍ନ ଜାଗାରେ ରହୁଛନ୍ତି। ନା ଟାଇମ୍ ଲାଗିବ ଆପଣ କୁହନ୍ତୁ ଆପଣ କ'ଣ ପାଇଁ ଗୋଟେ ନୋଟିସ୍ କରନ୍ତୁ। ନୋଟିସ୍ ସେଥିରେ କରାଯାଏ ମୁଁ ରିକ୍ୱେଷ୍ଟ କରିବି ନାଇଁ ସାର୍, ଅନ୍ ବିହାଫ୍ ଅଫ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଆଣ୍ଡ ମାଇ ତହସିଲଦାର ସେଇ ଗୋଟେ ଚିଠି କରନ୍ତୁ। ଗୋଟେ ଟେବୁଲ ଉପରେ ସମସ୍ତେ ଆମେ ବସିବା, ଆଲୋଚନା କରିବା, ସମସ୍ତେ ତାଙ୍କ ମତାମତ କ'ଣ କରିବା କଥା ଆପଣଙ୍କ ସାମ୍ନାରେ କହିବେ, ଯାହା ନିଷ୍କର୍ଷ ବାହାରିବ ସେୟା କରିବେ। ସାର୍ ଗୋଟେ ଆପଣ ବି ଛିଡ଼ା ହୁଅନ୍ତୁ। ମ୍ୟାଡ଼ାମ୍ ଆପଣ ଆସନ୍ତୁ ଟିକେ। Dr. Arun, Yeah. look here. You take the snap of this. Yes, Total. take it here. Total. Yes. Where the property till goes? Property perhaps it is the. It goes up to the Still at what? ଯେହେତୁ ସେମାନଙ୍କର ଜନ୍ମସ୍ଥାନ, ସେମାନେ ଚାଲିଛନ୍ତି ସବୁ ତିଆରି କରି ଚାଲିଛନ୍ତି। ଆପଣ ବି ଜାଣିନଥିବେ ଆଜ୍ଞା ଆପଣଙ୍କ ମତାମତ ଯାହା କହିଲେ କହିବେ ଆଉ କ'ଣ ଆମର ଗୋଟିଏ ତ ମତ ଯାହା ବଡ଼ ଭାଇ ଗଲେ କହିବେ ଆମେ ସେଇଥିରେ ଯିବା ସିନା। ଏଠି ଆଜ୍ଞା ରହୁଛି କ'ଣ ନା ଠାକୁରଙ୍କର ସେବା ପୂଜା। ଆପଣ ନାଁ ତ ଧୀରେନ୍ଦ୍ର ସାର୍, ଏଠି କ'ଣ କି ଫ୍ୟାମିଲି ଡିପି ରହିଲେ ତାଙ୍କର 12 ମାସରେ 13 ପର୍ବ। ଗାଁରେ ଠାକୁର ରହିଲେ ଏଇ ଘରର ଗୋଟେ ମାର୍କଟ ରାଇଟ୍ସ ଅଛି 75%। ଏ ଘର ସେଟା ଗାଁ ଠାକୁରଙ୍କର ଯାନିଯାତ୍ରା ଇତ୍ୟାଦି ସବୁ ଇଏ ଘର କରିବ 75 ଭାଗ। ଆଚ୍ଛା ଇଏ ଆରେ ଆମର ଗଭର୍ଣ୍ଣମେଣ୍ଟ ଅଛି ସାର୍ ଗୋଚର 565 ସାର୍ ଅଛି ଜଷ୍ଟ ଆଗକୁ ଗଲେ ପାଖରେ ଜଷ୍ଟ ରାସ୍ତାଟା ସରିଯାଇଛି ଗୋଚର ଆରମ୍ଭ ହେଇଛି। କେତେ ଜାଗା ସେଟା 50 ଡିସେମ୍ବର ଆଉ ରିଲିଜିୟନ ସାର୍ କିନ୍ତୁ ଏଠି ଏଇ ଜାଗାଟା ସରପ୍ଲସ୍ ଗୋଚର ନଥିବ। ଏବେ ସରପ୍ଲସ୍ ଥିବ, ସରପ୍ଲସ୍ ସାର୍ ମ୍ୟାଡ଼ାମ୍ ଗୋଚର ନଥିବ। ଅଲଗା ଜାଗା ଅନାହୁତି ଏମିତି ଦେଖିଦେବେ। ଏଇଟା ବିଜେପୁର ମୌଜା ଅଲଗା ମୌଜା ଯେଉଁଟା ଆମେ ଯୋଉଠି ତାଙ୍କର ଦାଣ୍ଡ ସାମ୍ନାରେ ଏଠି ନାହିଁ, ଏଇଠି ଦାଣ୍ଡଟା ଏଠି 240 ସାର୍। ଏଇଠୁ କେତେ ମିନିଟ୍ ହବ? 400 ମାନେ ପଡ଼ି ଭିଡ଼ିଓଟା 2 ଜରିବି ପଠେଇ 2 ଜରିବି 3 ଜରିବି 2 ଜରିବି 3 ଜରିବି ପାଖାପାଖି 200 ମିଟର। 200 ମିଟର ଏଇଟା ମଝିଟା ଭଳିଆ ଏଠୁ ମଝିକି ଯିବାକୁ ଆମର ଏଇଠୁ ଗୋଚର ସାର୍ ରାସ୍ତାଟା ସରିଛି ଗୋଚର ଆରମ୍ଭ ହେଇଛି। ଟିକେ ଯିବା ପାଖ ବାହାରେ ବାହାରେ ଯେତିକି ଯାଇପାରିଲେ ଏଇ ଯେ ପର୍ଯ୍ୟନ୍ତ ଯିବେ ସାର୍ ରାସ୍ତା ଯୋଉଠି ସରିଛି ସେଇ ପର୍ଯ୍ୟନ୍ତ ରାସ୍ତାଟା ଏଇଠି ସରିଛି ଏଇଠି ସରିଛି ଏତିକ ମାନେ ଏଇଟା କଂକ୍ରିଟ୍ ଏଇଠୁ ଆପଣଙ୍କର ରାସ୍ତା ଅଛି ଗୋଚର ସେଇଠୁ ରାସ୍ତା ନାହିଁ, ଏ ସବୁ ସମ୍ପୂର୍ଣ୍ଣ ସେଟା ହେଉଛି ଗୋହିରୀ କିସମ ଗୋହିରୀ ଥିଲା, କିନ୍ତୁ ଏବେ ଗୋହିରୀ ଅଛି, ପାଣି ଅଛି। ତେଣୁ ଆପଣ ଆସିଲେ ଏପର୍ଯ୍ୟନ୍ତ ଆସନ୍ତୁ, ନିଚୁ ଏରିଆ ବର୍ଷା ପ୍ରାକ୍ଟିକାଲି स्कूल के जगह
କେନାଲ ଯେଉଁ ଯାଇଛି 13 ଏକର 80 ଡିସିମିଲ୍ ଆମେ ଗଭର୍ଣ୍ଣମେଣ୍ଟକୁ ଦେଲୁ। ଏଇ ଯେଉଁ କେନାଲ ଆସିଛି 2 ଏକର 80 ଡିସିମିଲ୍ ଗଭର୍ଣ୍ଣମେଣ୍ଟକୁ ଦେଲୁ। ଗଭର୍ଣ୍ଣମେଣ୍ଟ ଠାରୁ ଗୋଟିଏ ଟଙ୍କା ନେଇନୁ। ନାଇଁ ଭାର୍ଗବୀ ନଦୀଟା କୋଉଟା ଏଇଟା? ଏଇଟା ହେଉଛି ଭାର୍ଗବୀ ନଦୀ। ଏଇଟା ଭାର୍ଗବୀ ନଦୀର ଏଇଟା ହେଉଛି ଏମ୍ବାଙ୍କମେଣ୍ଟ। କେନାଲ ରୋଡଟା ଏଇଟା ହେଉଛି ଏଇ ଯେଉଁ ରୋଡଟା ବର୍ତ୍ତମାନ କେନାଲ ଆସିଛି। ଆମେ ଗଲେ ତ ଏମିତି ଯିବା। ସାର୍ ଏଇଠି ଦେଖନ୍ତୁ ଆମେ ଏଇଠୁ ଏଠିକି ଆସିଲେ ନା ଏଇ ପାଖରୁ ଆମେ ପୁଣି ଟର୍ନ କରିକି ବ୍ରିଜ୍ ଆସୁଛି। ଏଇ ପାଖରେ ବ୍ରିଜ୍ଟା ରହୁଛି ଏଇ ପାଖରେ ଆମେ ଜଷ୍ଟ ଟିକେ ଆଗକୁ ଯାଇ ଟର୍ନ କରୁଛେ। ଏଇ ରାସ୍ତାକୁ ତିଆରି ହେବା ଦରକାର। ଏଇଟାକୁ ଆଇଡେଣ୍ଟି କରିବା। ସେ କ'ଣ ହେଉଛି ନା ଏଇଟା ଆକ୍ଚୁଆଲି ସାର୍ ପ୍ରଥମରୁ ଏପଟ ରାସ୍ତାରେ ୟୁଜ୍ ହେଉଥିଲା ବହୁତ ଦିନ ତଳୁ। ଯେହେତୁ ଆମର ଏପଟେ ରାସ୍ତା ହେଇଗଲାଣି ଏଇଟାକୁ ବେଶୀ ଆମେ ୟୁଜ୍ କରୁନାହାନ୍ତି ଆମ ଲୋକ। କିନ୍ତୁ ଆମେ ଯେଉଁ ରାସ୍ତାରେ ଆସିଲେ ସେଟା କାମ ହେଉଛି ସେଟା ସରିନି ଏପର୍ଯ୍ୟନ୍ତ। ଦାସ କହୁଛନ୍ତି ନଦୀ ବନ୍ଧ ନୁହଁ ଏଇଟାକୁ କେନାଲ ରୋଡଟାକୁ ଆଇଡେଣ୍ଟି କରିବା ପାଇଁ। ଏଇଟା ତ ନିହାତି ଦରକାର। ଏଇଠୁ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଖରାପ ଅଛି ବର୍ତ୍ତମାନ। ନା ଆମେ ଯେଉଁ ବ୍ରିଜ୍ରୁ ଯେଉଁ ପାସ୍ କଲେ ସେଟା ଆମର 500-600 ମିଟର ସେ କାମ ସେ ବ୍ରିଜ୍ରୁ ପାସ୍ କଲେ ତଳକୁ ଏଇ ରୋଡଟା ଯାଇଥିବ କେନାଲ ରୋଡଟା ସେଇଠୁ ସେତିକି ଆମେ ତ କରିପାରିବା ଇମିଡ଼ିଏଟଲି। ହଁ 500 ମିଟର ଖଣ୍ଡେ ହେବ ବେଶୀ। 500 ମିଟର ମୋତେ ଡାକିଲେ 500 ମିଟର। ଯଦି ସମ୍ପୂର୍ଣ୍ଣ ଯଦି 20 ଫୁଟ ଚଉଡ଼ାରେ କରାଯାଏ କେଉଁ କହିଲେ 60 ଲକ୍ଷ 70 ଲକ୍ଷ ଟଙ୍କା ବେଶୀ ପଇସା ଖର୍ଚ୍ଚ ହେବନି। ନାଇଁ ସେ କଥା ତ ସେଇଟା କରିବା ଡିଜାଇନ୍ ଆମେ ତ ବର୍ତ୍ତମାନ ଏଇଟା ଟିକେ ଯିବା ବାବୁ ସାର୍ ଆପଣ